ଯେ ଉତ୍କଳର ଗର୍ବ ଓ ଗୌରବ, ଯେ ଦରିଦ୍ର ଜନଙ୍କର ବନ୍ଧୁ, ଯେ ସତ୍ୟ ଅହିଂସାର ପୂଜକ, ତ୍ୟାଗ ଓ ସେବାର ମୂର୍ତ୍ତିମନ୍ତ ପ୍ରତୀକ, ଯେ ନିଜର ବନ୍ଦୀର ଆତ୍ମକଥା କବିତାରେ କହିଛନ୍ତି, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶ ବାସି ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼", ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ପିଲାମାନେ, ତାଙ୍କର ଫଟୋଚିତ୍ର ତୁମେମାନେ ଦେଖିଥିବ। ଇଏ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ତାଙ୍କୁ ହିଁ ଆଧାର କରି ଆଜିର କବିତା ଶୀର୍ଷକ ଗୋପ ପ୍ରୟାଣ। ତେବେ ଏହି ଗୋପ ପ୍ରୟାଣ କବିତା କିଏ ଲେଖିଛନ୍ତି? ସେ ଯିଏ ଲେଖିଛନ୍ତି, ସେ ହେଉଛନ୍ତି କବି ଡକ୍ଟର ମାୟାଧର ମାନସିଂହ। ଓଡ଼ିଆ ସାହିତ୍ୟରେ ସବୁଜ ଗୋଷ୍ଠୀର ସମସାମୟିକ ହେଉଛନ୍ତି ଡକ୍ଟର ମାୟାଧର ମାନସିଂହ। 1905 ମସିହାରେ ଅବିଭକ୍ତ ପୁରୀ ଜିଲ୍ଲାର ପାରିକୁଦ ଅନ୍ତର୍ଗତ ନନ୍ଦକା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ରେଭେନ୍ସା କଲେଜରୁ ଏମ୍.ଏ. ପାସ୍ ପରେ ଡରହମ୍ ୟୁନିଭର୍ସିଟିରୁ ଡକ୍ଟରେଟ୍ ଉପାଧି ସେ ହାସଲ କରିଥିଲେ। ଇଂରାଜୀରେ ଯଥେଷ୍ଟ ଜ୍ଞାନ, ତଥାପି ଓଡ଼ିଆରେ ଅନେକ କାବ୍ୟ, କବିତା, ନାଟକ, ଭ୍ରମଣ କାହାଣୀ, ଅନୁବାଦ, ଉପନ୍ୟାସ ଆଦି ରଚନା କରି ଓଡ଼ିଆ ସାହିତ୍ୟର ସେ ଶ୍ରୀବୃଦ୍ଧି କରିଛନ୍ତି। ଧୂପ, ହେମଶସ୍ୟ, ହେମ ପୁଷ୍ପା, କୋଣାର୍କ, ଉପେକ୍ଷିତା, କାବ୍ୟ ଓ କବିତା ଆଦି ତାଙ୍କର ବଳିଷ୍ଠ କୃତି ଅଟେ। ମାଟି ବାଣୀ କବିତାରୁ ଏହି କବିତାଟି ଆସିଛି। ଗୋପବନ୍ଧୁଙ୍କ ମହାପ୍ରୟାଣରେ କବିଙ୍କ ହୃଦୟରେ ସୃଷ୍ଟି ହୋଇଥିବା କ୍ଷୋଭ ଉକ୍ତ କବିତାରେ ପ୍ରତିଫଳିତ ହୋଇଛି। ଗୋପବନ୍ଧୁଙ୍କ ପ୍ରତି କବିଙ୍କ ହୃଦୟର ଆବେଗ ପୂଜ୍ୟ ପୂଜାର ସ୍ମାରକୀ ଓ ଜାତୀୟ ଚେତନା ଜାଗୃତିର ପରିଚୟ ପ୍ରଦାନ କରିଥାଏ। ତାହେଲେ ଏହି ସୁନ୍ଦର କବିତା, ଯେଉଁଥିରେ କି କବି ସେହି ଗୋପବନ୍ଧୁଙ୍କ ପ୍ରୟାଣ ବିଷୟରେ ଲେଖିଛନ୍ତି, ଗୋପ କହିଲେ ଗୋପବନ୍ଧୁ, ପ୍ରୟାଣ କହିଲେ ମୃତ୍ୟୁ, ତାକୁ ବର୍ତ୍ତମାନ ଆମେ ତାର ପ୍ରଥମ ପଙ୍କ୍ତିକୁ ଆବୃତ୍ତି କରିବା। ଦେଖିବା। ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି। ଅନିକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। ପ୍ରତିହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର। ଘରେ ଘରେ ଉଠେ କ୍ରନ୍ଦନ ରୋଳରା ରୋଳ ବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି, ଭୂତଳେ ଖସିଲା ଆଜି। ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି। ଏଠାରେ କୁହାଯାଇଛି ଯେ ମହାବୀର ମହାପ୍ରୟାଣ ଆଜି ରଚନା କଲା। ମହାବୀର, ମହାବୀର ଏଠି କୁହାଯାଇଛି। କାହାକୁ ମହାବୀର କୁହାଯାଇଛି ନା ସେହି ଗୋପବନ୍ଧୁଙ୍କୁ। ଗୋପବନ୍ଧୁଙ୍କୁ ମହାବୀର କହିବାର କାରଣ କ'ଣ ନା ମଣିଷ ଭାବରେ ମଣିଷକୁ ଭଲ ପାଇବା, ତା ସୁଖ ଦୁଃଖରେ ସାମିଲ ହେବା ଏକ ମହାନ ବ୍ୟକ୍ତିର ବ୍ୟକ୍ତିତ୍ୱର ପରିଚୟ ପ୍ରଦାନ କରେ। ନିଜ ପୁତ୍ର କଥା ଚିନ୍ତା ନ କରି ହଜାର ହଜାର ବନ୍ୟା ପ୍ରପୀଡ଼ିତ ଶିଶୁଙ୍କୁ ବଞ୍ଚାଇଥିବା ମଣିଷ ହେଉଛନ୍ତି ଗୋପବନ୍ଧୁ। ଦାରିଦ୍ର୍ୟର ବିକଟ ଦୃଶ୍ୟ ତାଙ୍କ ହୃଦୟକୁ ତରଳାଇ ଦେଇଛି। ମଣିଷ କରିଥିବା କୁସଂସ୍କାର ବିରୁଦ୍ଧରେ ସେ ସ୍ୱର ଉଠାଇଛନ୍ତି। ତେବେ ସେ ହିଁ ହେଉଛନ୍ତି ସେହି ମହାବୀର ଗୋପ। ତାଙ୍କର ଯେଉଁ ବନ୍ଦୀର ଆତ୍ମକଥା, ସେଥିରେ ସେ ଉଲ୍ଲେଖ କରିଛନ୍ତି, "ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ, ଜାତୀୟ ମମତା ବିଶ୍ୱ ଜନପ୍ରୀତି, ଉତ୍କଳବାସୀର ହେଉ ଏହା ନୀତି"। ଇଏ ପଙ୍କ୍ତିକୁ ଆମେ ପଢ଼ିଲା ପରେ ନିଶ୍ଚୟ ଜାଣିପାରିବା, ସେ ହିଁ ହେଉଛନ୍ତି ମହାବୀର। ଏହିପରି ମହା ଲାଗିଥିବା ଆମେ ଅନେକ ଶବ୍ଦ ଗଠନ କରିପାରିବା, ଯେପରି ମହାଜନ, ମହା ଆକାଶ, ମହାପ୍ରାଜ୍ଞ, ମହାନିଦ୍ରା। ତାହେଲେ ମହା ଶବ୍ଦର ଅର୍ଥ କ'ଣ? ବଡ଼, ଶ୍ରେଷ୍ଠ। ଏଠି କବିଙ୍କୁ ଯୋଉ କବି କହିଛନ୍ତି ଗୋପବନ୍ଧୁଙ୍କୁ ମହାବୀର। ସେ କେବଳ ବୀର ନୁହନ୍ତି, ସେ କଣ ଅଟନ୍ତି ନା ସେ ମହାବୀର ଅଟନ୍ତି। ମହାବୀର ମହାପ୍ରୟାଣ ରଚିଲା ଆଜି। ତାହେଲେ ସେହି ମହାବୀର ଆଜି ମହାପ୍ରୟାଣ ସୃଷ୍ଟି କରିଛି, ରଚନା କରିଛି, ଅର୍ଥାତ୍ ତାଙ୍କର ଦେହାନ୍ତ ହୋଇଯାଇଛି, ସେ ମୃତ ହୋଇ ଯାଇଛନ୍ତି। ତେବେ ତାଙ୍କୁ, ସେହି ଗୋପବନ୍ଧୁଙ୍କୁ କବି କହୁଛନ୍ତି ଯେ ସେହି ଗୋପବନ୍ଧୁଙ୍କର ଆଜି ମହାପ୍ରୟାଣ ଘଟିଛି। ତାଙ୍କ ସେହି ମହାପ୍ରୟାଣ ହେତୁ ଜଣେ ମହାବୀରଙ୍କର ମହାପ୍ରୟାଣ ଘଟିଲା ଏବଂ ଗୋଟିଏ ମହାଜାତିର ଗର୍ବ ଭାଙ୍ଗିଗଲା ବୋଲି କବି ସୂଚାଇଛନ୍ତି। ତେବେ କବି କହୁଛନ୍ତି, ସେଥିପାଇଁ ସେ କହୁଛନ୍ତି ଯେ ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି। ମହାଜାତିର ଗର୍ବ ଭାଙ୍ଗିଗଲା ବୋଲି ସେ କହିଛନ୍ତି। ଓଡ଼ିଆ ଜାତିର ଗର୍ବ ଭାଙ୍ଗି ଯାଇଛି। ନରମାନଙ୍କ ନାରାୟଣ ସେ ଥିଲେ, ସେ କର୍ମବୀର। ନିଜ ଭାଷା ଜାତିକୁ ନେଇ ଗର୍ବ କରୁଥିବା ମଣିଷର ମୃତ୍ୟୁରେ ମହାଜାତିର ଗର୍ବ ସତେ ଯେପରି ଭାଙ୍ଗି ଗଲା। ସେଥିପାଇଁ ସେ କହିଲେ ଯେ ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି। ଭାଜି କହିଲେ ଭାଙ୍ଗି ଯିବା। ହେଲା, ମହାବୀରଙ୍କର ମହାପ୍ରୟାଣ ଆଜି ଘଟିଲା, ସେଥିପାଇଁ ସେଇ ମହାଜାତିର ଗର୍ବ ଆଜି ଚୁରମାର ହୋଇଗଲା। ଅନିକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। ଅନିକିନି, ଅନିକିନି ଶବ୍ଦର ଅର୍ଥ କଣ ନା ସୈନ୍ୟ ବାହିନୀ। ଅନିକିନି ସୈନ୍ୟ ବାହିନୀ। ତେବେ ଅନିକିନି ପଦାତିକ, ଆମର ଯୋଉ ସୈନ୍ୟ ବାହିନୀ ଥାନ୍ତି, ପଦାତିକ ଥାନ୍ତି, ଯୋଉମାନେ ପାଦରେ ଚାଲି ଚାଲି ଯାଆନ୍ତି, ଅଶ୍ୱାରୋହୀ, ଅଶ୍ୱକୁ ଆରୋହଣ କରିଥାନ୍ତି ଯୋଉମାନେ, ସେହିପରି ଗଜାରୋହୀ, ଗଜକୁ ଆରୋହଣ କରିଥାନ୍ତି ଏବଂ ରଥାରୋହୀ, ଏଇ ସମସ୍ତ ସେନାଙ୍କୁ କୁହାଯାଏ କଣ ନା ଅନିକିନି। ଅନିକିନି ଅର୍ଥ ହେଲା ସୈନ୍ୟ ବାହିନୀ। ତାଙ୍କର ଯେତିକି ଅନୁଗତ ଥିଲେ, ସେଇ ସମସ୍ତଙ୍କୁ ଏଠାରେ କୁହାଯାଇଛି ଅନୁଗତ ଓ ତାଙ୍କର ଯୋଉ ସେଇ ସେନା ବାହିନୀ। ତେବେ ଅନିକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। ତାଙ୍କର ସେହି ଅନୁଗତ, ସେଇ ମହାତ୍ମାଙ୍କ ମହାପ୍ରୟାଣ ଦ୍ୱାରା ତାଙ୍କର ଯେତିକି ଅନୁଗତ ଓ ଚତୁରଙ୍ଗ ସେନା ବାହିନୀ ଆଜି ସ୍ତମ୍ଭିତ ହୋଇଯାଇଛନ୍ତି, ସେମାନେ ଚକିତ ହୋଇ ଯାଇଛନ୍ତି। ପ୍ରତ୍ୟେକଙ୍କ ହାତରେ ପତାକା ଆଜି ନଇଁ ଯାଇଛି। ପ୍ରତି କରେ କରେ ପତାକା ଯାଇଛି ନଇଁ। କର ଶବ୍ଦର ଅର୍ଥ ମୁଁ ପୂର୍ବ ପଦ୍ୟ ଗୁଡ଼ିକରେ ଅନେକ ଥର ଆଲୋଚନା କରିଛି। କର କହିଲେ କିରଣ, କର କହିଲେ ହାତ, କର କହିଲେ କାମ କରିବା ଇତ୍ୟାଦି ଅର୍ଥକୁ ବୁଝାଏ। ତେବେ ପ୍ରତି କରେ କରେ, କରେ କରେ କହିଲେ ହାତରେ। ତେବେ ଏକ ଜାତିର ମୁକୁଟ ବିହୀନ ସମ୍ରାଟଙ୍କ ଅକାଳ ବିୟୋଗରେ ଆଜି ସମସ୍ତେ ସ୍ତମ୍ଭୀଭୂତ ହୋଇଯାଇଛନ୍ତି। କି ଶିକ୍ଷାବିତ୍, କି ଜ୍ଞାନୀ, କି ଗୁଣୀ, କି ସାଧାରଣ ଜନତା, ସମସ୍ତେ ଆଜି ସ୍ତମ୍ଭୀଭୂତ ହୋଇ ରହିଗଲେ। ପ୍ରତିଟି ଉତ୍କଳୀୟଙ୍କ ହାତରେ, ପ୍ରତି ଯେଉଁ ଉତ୍କଳରେ ଯେଉଁମାନେ ବାସ କରୁଛନ୍ତି, ପ୍ରତିଟି ଉତ୍କଳୀୟଙ୍କ ହାତରେ ଥିବା ପତାକା ଆଜି ନଇଁ ଯାଇଛି। ତାଙ୍କର ସମ୍ମାନାର୍ଥେ ଆଜି ପତାକା ସତେ ଯେପରି ନଇଁ ଯାଇଛି। ଅନିକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। ପ୍ରତି ହିଆ ଘେରି ଘଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର। ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ପ୍ରତି ହ୍ରିୟା, ହିଆ, ହିଆ କହିଲେ ହେଲା କଣ? ହିଆ କହିଲେ ହୃଦୟ। ତାର ଆଉ ଗୋଟେ ଅର୍ଥ ହଉଛି ଛାତି। ପ୍ରତିଶବ୍ଦ ହିଆ କହିଲେ ହୃଦୟ, ଛାତି। ତେବେ ପ୍ରତିଟି ହିଆ, ପ୍ରତିଟି ହୃଦୟରେ ଘେରି ଘଟିଛି ଅନ୍ଧକାର, ଅନ୍ଧକାର ଘଟି ରହିଛି। ପ୍ରତି ହୃଦୟରେ ଅନ୍ଧକାର ରହିଛି। ଅଧରେ, ଅଧର କହିଲେ ଓଠ, ଅଧରେ କେବଳ ତାରି ନାମ ଉଚ୍ଚାର। ତେବେ ଯେତେବେଳେ ସେ ତାଙ୍କର ମୃତ୍ୟୁ ହୋଇଯାଇଛି, ପ୍ରତିଟି ହୃଦୟରେ ବିଷାଦର ଅନ୍ଧକାର ଘୋଟି ଯାଇଛି। ପ୍ରତ୍ୟେକଙ୍କ ମୁଖରେ କେବଳ ତାଙ୍କରି ନାମ ଉଚ୍ଚାରିତ ହେଉଛି। ଘରେ ଘରେ କ୍ରନ୍ଦନ ରୋଳ ସୃଷ୍ଟି ହୋଇଛି। ଗୋପବନ୍ଧୁଙ୍କ ପ୍ରୟାଣ ହେତୁ ବିରାଟ ଓଡ଼ିଆ ଜାତିର ମଥାମଣି ଭୂତଳେ ଖସି ଯାଇଛି। ପ୍ରତି ହୃଦୟରେ ଆଜି ଅନ୍ଧକାର ଘୋଟି ଯାଇଛି। ମଣିଷର ବିଷାଦ ଖେଳି ଯାଇଛି। ପ୍ରତ୍ୟେକ ଓଡ଼ିଆ ଓଠରେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଓଠରେ ତାଙ୍କରି ନାମ ଉଚ୍ଚାରିତ ହେଉଥିଲା। ହେ ଗୋପବନ୍ଧୁ, ହେ ଗୋପବନ୍ଧୁ, ହେ ଗୋପବନ୍ଧୁ। ନିଜର ଅତି ପ୍ରିୟ ମଣିଷକୁ ଆଜି ସମସ୍ତେ ହରେଇ ଦେଇଛନ୍ତି। ପ୍ରତିଟି ଓଡ଼ିଆ ଘରେ କ୍ରନ୍ଦନ ଧ୍ୱନି ଶୁଭୁଥିଲା। ପ୍ରତ୍ୟେକ ଯେକୌଣସି ପରିବାରରେ ଜଣେ ମୃତ ହେଲେ ଯେପରି ସମସ୍ତେ ଭାଙ୍ଗି ପଡ଼ନ୍ତି, ସମସ୍ତେ ତାରି ନାମ ଉଚ୍ଚାରଣ କରି କ୍ରନ୍ଦନ କରନ୍ତି, ସେମିତି ଆଜି ଉତ୍କଳବାସୀ କାନ୍ଦୁଛନ୍ତି। ପ୍ରତି ଘରରେ ତାଙ୍କରି ନାମ ଉଚ୍ଚାରିତ ହେଉଛି ଏବଂ ପ୍ରତି ଘରୁ ସେହି କ୍ରନ୍ଦନ ରୋଳ ଆସୁଅଛି। ସମସ୍ତଙ୍କର ବନ୍ଧୁ ହିଁ ଥିଲେ ଗୋପବନ୍ଧୁ, ଯିଏକି ଆଜି ଆଉ ନାହାନ୍ତି। ଓଡ଼ିଆ ଜାତିର ମଥାମଣି ଆଜି ଖସିଗଲା। ଉତ୍କଳର ମଣି ମାଟିରେ ଲୋଟି ଗଲା। ତେବେ ହିଆ ଶବ୍ଦର ଅର୍ଥ ଜାଣିଲ, ହୃଦୟ ଏବଂ ଛାତି। ଅଧର କହିଲେ ଓଠ ଓ ଓଷ୍ଠ। ପରବର୍ତ୍ତୀ ଯେଉଁ ରହିଛି ପଙ୍କ୍ତି, ତାକୁ ଆମେ ପଢ଼ିବା। ପରବର୍ତ୍ତୀ ପଙ୍କ୍ତିକୁ ଦେଖିବା। ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ମଥାନତ କରି ସମ୍ମାନ କର, ମଥାନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ। ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ? କବି କଣ କହୁଛନ୍ତି? ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି। ଅଶ୍ରୁ କହିଲେ ଲୁହ। ନଗରେ ନଗରେ ସମସ୍ତେ ଆଖିରେ ଲୁହ ଭରି ଆସ, ଆମେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା। ସମସ୍ତଙ୍କୁ ଆମନ୍ତ୍ରଣ କରୁଛନ୍ତି କବି ଡକ୍ଟର ମାୟାଧର ମାନସିଂ ଏବଂ ସେ କହୁଛନ୍ତି, ସମସ୍ତେ ଆଖିରେ ଲୁହ ଭରି ଆସ, ଆମେ ତାଙ୍କୁ ସେହି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ଗୋପବନ୍ଧୁଙ୍କ ମହାପ୍ରୟାଣରେ କବି ନଗରର ସମସ୍ତ ନାଗରିକମାନଙ୍କୁ ଅଶ୍ରୁଳ ଆହ୍ୱାନ ଦେଇଛନ୍ତି। ନଗ୍ନ ଚରଣରେ ସମସ୍ତେ ରାଜପଥକୁ ଆସି ନତମସ୍ତକରେ ସେହି ଗତାୟୁଙ୍କୁ ସମ୍ମାନ ଜଣାନ୍ତୁ ବୋଲି ସେ କହିଛନ୍ତି। ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ଚରଣ କହିଲେ ପାଦ। ପାଦକୁ ନଗ୍ନ କରି ଅର୍ଥାତ୍ ପାଦରେ ଖାଲି ପାଦ, ଅର୍ଥାତ୍ କୌଣସି ଜୋତା ଚପଲ ପରିଧାନ ନ କରି ଖାଲି ପାଦରେ ଆସ ବୋଲି ସେ ସମସ୍ତଙ୍କୁ ଆମନ୍ତ୍ରଣ କରୁଛନ୍ତି ଏବଂ ଆହ୍ୱାନ ମଧ୍ୟ ଦେଉଛନ୍ତି। ଖାଲି ପାଦରେ ଆସ। ଯେ ଜାତି ପ୍ରଥା, ଅନ୍ଧବିଶ୍ୱାସ, ଶୋଷଣ, କୁସଂସ୍କାରକୁ ଦଳି ମକତି ନଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି, ଯେ କାନ୍ଦିଛନ୍ତି ଜାତିର ଆତ୍ମସମ୍ମାନ ଫେରାଇ ଆଣିବାକୁ, ତାଙ୍କ ପରି ଆଉ କିଏ ଅଛି ମତେ କୁହ ବୋଲି କବି ସମସ୍ତଙ୍କୁ କହିଛନ୍ତି। ତେବେ ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି, ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ। ସେ ମହାଜନ ଅଟନ୍ତି। ସେ ମହାଜନ, ଶ୍ରେଷ୍ଠ ଜନ ଅଟନ୍ତି। ସେଇ ସ୍ୱର୍ଗତ ମହାଜନଙ୍କୁ ଆଜି ସମ୍ମାନ କର। ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ? ତାଙ୍କ ପରି ତୁମ ମେଳରେ, ତୁମ ସଙ୍ଗରେ ଆଉ କିଏ ଯଦି ଅଛି ତାହେଲେ କୁହ। ଅର୍ଥାତ୍ ସେହିପରି ଗୋଟିଏ ବ୍ୟକ୍ତି ଆଉ ନାହାନ୍ତି, ଯେ ସବୁବେଳେ ନିଜ କଥା ଭୁଲି ଯାଇ, ନିଜକୁ ସେ ଧ୍ୟାନ ନ ଦେଇ ଅନ୍ୟମାନଙ୍କର ହିତ କଥା ଯେ ସବୁବେଳେ ଚିନ୍ତା କରିଛନ୍ତି, ଦେଶ ମାତୃକା ପାଇଁ ଯେ ସବୁବେଳେ ଆତ୍ମଚେଷ୍ଟିତ, ସେ ଯେ ନିଜର ଜାତିର ଆତ୍ମସମ୍ମାନ ଫେରାଇ ଆଣିବା ପାଇଁ ସବୁବେଳେ କାନ୍ଦିଛନ୍ତି, ଚେଷ୍ଟା କରିଛନ୍ତି, ତାଙ୍କ ପରି ଆଉ କିଏ ଅଛି? ତାଙ୍କୁ ମଥାନତ କରି ସମ୍ମାନ ଦେବା ପାଇଁ ସେ ସମସ୍ତଙ୍କୁ ଜଣାଇଛନ୍ତି। ରାଜା ଆସ ଆସ ଧନିକ ବଣିକ ସୁଭଗ ସୌଦାଗର, ଆସ ଋତ୍ୱିକ କୃଷକ କ୍ଷତ୍ରି ସବ ସାଥେ ତାର ଚଳ। ବ୍ରାହ୍ମଣ ଗାଅ ମରଣ ଯନ୍ତ୍ର, ଜନତା ଧର ହେ ପାଳି। ଜନପଦବାସୀ ଖୋଳ କର ତାଳେ, ଗମ୍ଭୀରେ ଦିଅ ତାଳି। କବି ଏଠାରେ କହୁଛନ୍ତି ଯେ ରାଜା ଆସ, ଆସ ଧନିକ ବଣିକ, ସୁଭଗ ସୌଦାଗର। ସେ ସୁଭଗ, ସୁନ୍ଦର, ଭାଗ୍ୟ, ସୁଭଗ ଅର୍ଥାତ୍ ଭାଗ୍ୟବାନ। ସୁଭଗ ଶବ୍ଦ ପରି ଆମେ ଆହୁରି ଶବ୍ଦ ଲେଖିପାରିବା: ସୁକୁମାର, ସୁଖ୍ୟାତି, ସୁଜନ୍ମା, ସୁଜନ, ସୁଗନ୍ଧି, ସୁମତି। ଏହିପରି ଶବ୍ଦ ଆମେ ଗଠନ କରିପାରିବା। ତେବେ ରାଜା ଆସ, ଆସ ଧନିକ ବଣିକ, ବଣିକ ବ୍ୟବସାୟୀ, ସୁଭଗ ଭାଗ୍ୟବାନ, ସୌଦାଗର ବଣିକ, ଋତ୍ୱିକ ଯଜ୍ଞର ଯେ ପୁରୋହିତ, କୃଷକ, କ୍ଷତ୍ରି କହିଲେ କ୍ଷତ୍ରିୟ, ସମସ୍ତଙ୍କୁ ସେ ଡାକିଛନ୍ତି। କହୁଛନ୍ତି ଏଠାରେ ସମସ୍ତଙ୍କୁ ଭାବ ବିହ୍ୱଳ ହୋଇ ଆମନ୍ତ୍ରଣ କରିଛନ୍ତି ଡକ୍ଟର ମାୟାଧୀର ମାନସିଂ। ଏବଂ ସେ କହୁଛନ୍ତି, ଗୋପବନ୍ଧୁ ଥିଲେ ତ୍ୟାଗ ଓ ସେବାର ମୂର୍ତ୍ତିମନ୍ତ ପ୍ରତୀକ। କାହାରି ଦୁଃଖ ସେ ଦେଖିପାରୁନଥିଲେ। ସମଗ୍ର ଜଗତର କଲ୍ୟାଣ ସେ ଚାହିଁଥିଲେ। ଜାତିଆଣ ଭେଦଭାବ ତାଙ୍କ ପାଖରେ ନଥିଲା। ସମସ୍ତଙ୍କ ଭିତରେ ଏକ ମଣିଷ ସେ ଦେଖୁଥିଲେ। ସେହି ମହାନ ମୌଡ଼ମଣିଙ୍କର ମର ଶରୀରକୁ ସମସ୍ତେ ଯଥାର୍ଥ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି। ଧନୀ, ବଣିକ, ରାଜା, କୃଷକ, ପୁରୋହିତ, କ୍ଷତ୍ରିୟ ସମସ୍ତଙ୍କୁ ସେ ଏଠି ଆମନ୍ତ୍ରଣ କରୁଛନ୍ତି ଏବଂ ସମସ୍ତେ ସେହି ଗୋପବନ୍ଧୁଙ୍କ ସେଇ ଶବାଧାରରେ ଯିବା ପାଇଁ ଆମନ୍ତ୍ରଣ ଜଣାଇଛନ୍ତି। ସେଇ ରାଜପଥକୁ ଆସି ସମସ୍ତେ ତାଙ୍କୁ ସମ୍ମାନ ଜଣାନ୍ତୁ ବୋଲି ସେ କହିଛନ୍ତି ଏବଂ ଶବାଧାରରେ ସାମିଲ ହେବା ପାଇଁ ସେ ଜଣାଇଛନ୍ତି। ରାଜା ଆସ, ଆସ ଧନିକ ବଣିକ, ସୁଭଗ ସୌଦାଗର, ଆସ ଋତ୍ୱିକ, କୃଷକ, କ୍ଷତ୍ରି, ଶବ ସାଥେ ତାର ଚଳ। ଚଳ କହିଲେ ଚାଲ। ସମସ୍ତେ ସେହି ଶବ ସାଥିରେ ଚାଲ। ବ୍ରାହ୍ମଣ ଗାଅ ମରଣ ମନ୍ତ୍ର, ଜନତା ଧର ହେ ପାଳି। ଜନପଦବାସୀ ଖୋଳ କର ତାଳେ, ଗମ୍ଭୀରେ ଦିଅ ତାଳି। ଖୋଳ, ଏଠି ଗୋଟେ ଶବ୍ଦ ଅଛି, ଆମେ ଦେଖିବା। ଖୋଳ କହିଲେ ତାର ଦୁଇଟି ଅର୍ଥ ରହିଛି। ଗୋଟିଏ ଘୋଡ଼ଣୀ, ଯେପରି କାଗଜ ଖୋଳ ମଧ୍ୟରେ ଔଷଧ ଅଛି। ଆଉ ଗୋଟେ ଖୋଳ ହଉଛି କ'ଣ ନା ମୃଦଙ୍ଗ। ବୈଷ୍ଣବ ମାନେ ଖୋଳ କରତାଳ ଧରି କୀର୍ତ୍ତନ କରୁଛନ୍ତି। ଏବଂ ଯଦି ଆମେ ଖୋଲ କରିଦେବା, ଅଳ ନ କରିକି ଯଦି ଖୋଲ ଅର୍ଥ କହିବା, ତାହେଲେ ମଧ୍ୟ ତାର ଅର୍ଥ ହେଉଛି ଗୁମ୍ଫା, ଗର୍ତ୍ତ। ଏଠାରେ ଖୋଳ, ଖୋଳ ଶବ୍ଦର ଅର୍ଥ ଏଠାରେ ମୃଦଙ୍ଗ ହେଲା। ଏହା ତ ବର୍ତ୍ତମାନ ସେହି କହୁଛନ୍ତି, କବି କହୁଛନ୍ତି କ'ଣ ନା ବ୍ରାହ୍ମଣ ଗାଅ ମରଣ ମନ୍ତ୍ର, ମରଣ ମନ୍ତ୍ର ଗାନ କର। ଶବ ଶୋଭାଯାତ୍ରାରେ ଯାତ୍ରୀମାନେ ମରଣ ମନ୍ତ୍ର ଗାନ କରନ୍ତୁ। ସମୂହ ଜନତା ପାଳି ଧରନ୍ତୁ ଏବଂ ଗ୍ରାମବାସୀମାନେ ଖୋଳ କରତାଳ ବଜାନ୍ତୁ ବୋଲି କବି ନିଜର ମତ ପ୍ରକାଶ କରିଛନ୍ତି। ତେବେ କରତାଳ କହିଲେ କ'ଣ ନା କଂସା ଧାତୁରେ ତିଆରି ଏକ ବାଦ୍ୟଯନ୍ତ୍ର ହେଲା। ଏବଂ ଏଠାରେ ଯେଉଁ କୁହାଯାଇଛି ଖୋଳ, ଖୋଳ ହେଉଛି କ'ଣ? ମୃଦଙ୍ଗ। ଜନପଦ କହିଲେ କ'ଣ? ଜନପଦ ହେଉଛି ଦେଶ, ଗ୍ରାମ। କରତାଳ ଏହା କଂସାରେ ତିଆରି ହୋଇଥାଏ। ତେବେ କବି ଜଣାଉଛନ୍ତି ଯେ ସମସ୍ତେ ଏଠାରେ ଆସିକି, ବ୍ରାହ୍ମଣ କହିଲେ ବ୍ରାହ୍ମଣ ଏଠାରେ ଶବ ଶୋଭାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତି ବର୍ଗଙ୍କୁ ବୁଝାଉଛି ଯେ ସେମାନେ କ'ଣ କରିବେ ନା ମରଣ ମନ୍ତ୍ର ସେ ଗାନ କରନ୍ତୁ ଏବଂ ବାକି ଯେଉଁମାନେ ସେଠାରେ ସବୁ ଉପସ୍ଥିତ ଅଛନ୍ତି, ସମସ୍ତେ ତାକୁ ପାଳି ଧରନ୍ତୁ। ଏହା ଭାଗ୍ୟର କଥା ଯେ ଗୋପବନ୍ଧୁଙ୍କ ଶବାଧାରରେ ସାମିଲ ହେବା ଛୋଟ କଥା ନୁହେଁ, ଭାଗ୍ୟର କଥା। ତେବେ ବ୍ରାହ୍ମଣ ପବିତ୍ର ମନ୍ତ୍ର ଉଚ୍ଚାରଣ କରନ୍ତୁ ଏବଂ ହେ ଜନପଦବାସୀ, ଖୋଳ କରତାଳ ଧରି ସମସ୍ତେ ସଂକୀର୍ତ୍ତନ କର ଏବଂ ପବିତ୍ର ଆତ୍ମା ପାଇଁ ଦେବତାଙ୍କୁ ପ୍ରୀତ କର।